ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ରାୟଗଡ଼ା ଜିଲ୍ଲା ଟିକିରି ଥାନା ସୁନାମୁଦି ଗାଁରେ ଏକ ଭଡ଼ା ଘରେ ରହୁଥିବା ଦେବ ଜାହନ ନାମକ ଯୁବକ ଜାଲନୋଟ୍ କାରବାର କରୁଥିଲେ। ଏ ସମ୍ପର୍କରେ ପୁଲିସକୁ ବିଶେଷ ସୂତ୍ରରୁ ଖବର ମିଳିବା ପରେ ଉକ୍ତ ଘରେ ପୁଲିସ ଚଢ଼ାଉ କରି 20,000 ଟଙ୍କିଆ ଜାଲନୋଟ୍ ଜବତ କରିଛି। ମୋଟ 2,30,000 ଜାଲନୋଟ୍ ଜବତ ହୋଇଛି। ଏହି ମାମଲାରେ ଦେବ ଜାହନଙ୍କୁ ପୁଲିସ ଗିରଫ କରିଛି। ଦେବ ଜାହନ ଜାଲନୋଟ୍ କେଉଁଠୁ ଆଣୁଥିଲେ ଓ କେତେ ଦିନ ଧରି ଜାଲନୋଟ୍ କାରବାର ଚାଲିଥିଲା ଓ ଏଥିରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ପୁଲିସ ଏହି ଦିଗରେ ଛାନଭିନ ଆରମ୍ଭ କରିଛି। ଥାନାରେ IAC ଗୋଟେ ଖବର ପାଇଲେ ଦାଟ ଗୋଟେ ଜାଗାରେ ଗୋଟେ ଲୋକ ପାଖରେ ଫେକ୍ କରେନ୍ସି FICN ଫେକ୍ ଇଣ୍ଡିଆନ୍ କରେନ୍ସି ଅଛି ଏମିତି। ତାପରେ ସାଙ୍ଗେ ସାଙ୍ଗେ ସେ ଜାଗା ରେଡ୍ ହେଇକି 115,000 ନୋଟ୍ ଫେକ୍ କରେନ୍ସି ସିଜ୍ ହେଇଛି। ଆଉ ଗୋଟେ ଆକ୍ୟୁଷ୍ଟ ଧରାପଡ଼ିଛି, ଆକ୍ୟୁଷ୍ଟର ନାଁ ଅଛି ଯୋଗେନ୍ଦ୍ର ଆଲେସ୍ ଦେବ ଜୋହନ ନାୟକ। ତାର ଘର ଅଛି ଟିକିରି ଥାନା ଏରିଆରେ ଆସିଛି। ସୋ 15 ଡିନୋମିନେସନ୍, ସୋ 2,30,000।